କାଳୁପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ଅଧିବେଶନ ଡେରାବିଶ ବ୍ଲକ ଛତା ଛକ ସ୍ଥିତ ଜେକେ ସେଲିବ୍ରେସନ ମଣ୍ଡପରେ ଆଜି କାଳୁପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ସଭାପତି ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସହ ସମ୍ପାଦିକା ସୁମନ ସଙ୍ଗୀତା ଦାସ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ କରିଥିଲେ। ଏହି ଅବସରରେ ସମିତି ଅଞ୍ଚଳର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମୁଦୁଲିଙ୍କ ସମେତ ଓଲଡ଼ିର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା ଜେଏଲ୍ଜି ଓ ଆଗ୍ରାଣୀ ଚାଷୀ ନୃସିଂହ ମହାନ୍ତି ସମୃଦ୍ଧିତ କରାଯାଇଥିଲା। ସମାଜସେବୀ ହରଧର ଦାସ, ତ୍ରିଲୋଚନ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସହ ସମ୍ପାଦିକା ସୁମନ ସଙ୍ଗୀତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଅଭିଯାନ ସମାଚାର।